ଇତିହାସ କ'ଣ, କିମ୍ବଦନ୍ତୀ କ'ଣ, ଐତିହ୍ୟ କ'ଣ, ଏସବୁ ପ୍ରଶ୍ନ ଯଦି ଉତ୍ତର ପାଇବାକୁ ଚାହୁଁଛନ୍ତି ଆପଣ, ତାହେଲେ ଗଞ୍ଜାମର ଐତିହାସିକ ପର୍ଯ୍ୟଟନସ୍ଥଳୀ ପୋତାଗଡ଼ ଆସନ୍ତୁ। ପୋତାଗଡ଼ ଆସିଲେ ଆପଣମାନେ ଜାଣିପାରିବେ ରାଜରାଜତୀୟଙ୍କ ଶାସନ କ'ଣ ଥିଲା। କିନ୍ତୁ ଏବେ ସରକାରଙ୍କ ଦୃଷ୍ଟି ଆଳୁଆଳରେ ରହିଛି ଏହି ପର୍ଯ୍ୟଟନସ୍ଥଳୀ। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ପର୍ଯ୍ୟଟକମାନେ ଏଠାରେ ଭିଡ଼ ଲାଗୁ ରହୁଥିବା ବେଳେ ଏବେ ଏହାର ଭଗ୍ନାବଶେଷ ଦେଖି ପର୍ଯ୍ୟଟକମାନେ ମୁହଁ ଫେରାଇବାରେ ଲାଗିଛନ୍ତି। ଗଞ୍ଜାମ ଜିଲ୍ଲାର ପାଦଦେଶ ଦେଇ ବହିଯାଇଛି ଋଷିକୁଲ୍ୟା ନଦୀ, ଆଉ ଏହାର ମୁହାଣରେ ମୁକସାକ୍ଷୀ ଭାବେ ଦଣ୍ଡାୟମାନ ଏହି ଐତିହାସିକ ସମ୍ପନ୍ନ ପୋତାଗଡ଼ ସ୍ଥଳୀ। ଇତିହାସ ପୃଷ୍ଠା ଅନୁଯାୟୀ ଗୋଲକୁଣ୍ଡା ରାଜ୍ୟର ଶାସକ ଏହି ଦୁର୍ଗ ନିର୍ମାଣ କରିଥିଲେ। ଗୋଲକୁଣ୍ଡାର କୁତବ ଶାହା ଓ ନିଜଙ୍କ ଶାସନ କାଳରେ ପୋତାଗଡ଼ ସେହି ସାମ୍ରାଜ୍ୟର ଉତ୍ତରାଞ୍ଚଳର ଶାସନର ମୁଖ୍ୟ କେନ୍ଦ୍ର ରହିଥିଲା। ବ୍ରିଟିଶ ଶାସନ କାଳରେ ଏହା ସାମରିକ ଓ ପ୍ରଶାସନିକ ଦୃଷ୍ଟିରୁ ଏକ ପ୍ରମୁଖ ସ୍ଥାନର ମାନ୍ୟତା ପାଇଥିଲା। ପୋତାଗଡ଼ରେ ରହିଛି ବନ୍ଦୀଘର, ଘୋଡ଼ାଶାଳ, ଗିର୍ଜାଘର, ଅସ୍ତ୍ରାଗାର ଭଳି ବିଭିନ୍ନ ଛୋଟ ବଡ଼ ସୁରଙ୍ଗ। କିନ୍ତୁ ବର୍ତ୍ତମାନ ଏସବୁ ଭାଙ୍ଗିରୁଜି ପୋତି ହୋଇଗଲାଣି, ଆଉ ଏହାରି ମଧ୍ୟରେ ପରିତ୍ୟକ୍ତର ଅବସ୍ଥା ରହିଛି ପୋତାଗଡ଼ ସ୍ଥଳୀ। ପୋତାଗଡ଼ର ଅନୀତି ଦୂରରେ ଦେଖିବାକୁ ମିଳେ ଏକ କବରଖାନା। ଏହି କବରର ପୋସ୍ତଗୁଡ଼ିକ ବିଭିନ୍ନ ଆକୃତି, ପ୍ରାଚୀନ ଇତିହାସ ତଥା ଗଞ୍ଜାମରେ ୟୁରୋପିଆ ବସତି ତଥା ଇଂରାଜୀ ସାମ୍ରାଜ୍ୟର ମୁକସାକ୍ଷୀ ରୂପେ ରନ୍ଦାୟମାନ। ଏହି କବରଖାନା ଏବଂ ମସଜିଦକୁ ଲାଗି ରହିଛି ଏକ ପ୍ରାଚୀନ ହିନ୍ଦୁ ମନ୍ଦିର। ପୋତାଗଡ଼ ବେଶ୍ ମନୋରମ ଓ ଐତିହ୍ୟ ସମ୍ପନ୍ନ ହୋଇଥିବା ବେଳେ ଏହାକୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି। କିନ୍ତୁ ଏହାର ବିକାଶ ନେଇ କୌଣସି ପଦକ୍ଷେପ ଦିଆଯାଇନାହିଁ। ପର୍ଯ୍ୟଟକଙ୍କ ସୁବିଧା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ନାପସନ୍ଦ କରୁଛନ୍ତି। ପୋତାଗଡ଼ ଗୋଟିଏ ଐତିହାସିକ ପର୍ଯ୍ୟଟନ ଯିଏକି ସ୍ଥଳ ଅଟେ, ଯିଏକି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଡେଭଲପ୍ ହୋଇନି, ଏବଂ ଯେତେବେଳେ ରଜା ଥିଲେ, ରାଜଶାସନ କରୁଥିଲେ, ଯିଏକି ଆଜି 200 ବର୍ଷ ପୂର୍ବରୁ, ସେଠାରେ ଏକ ସୁନ୍ଦର ପରିବେଶ ଥିଲା ଏବଂ ଗଞ୍ଜାମର ଏକ ଆଦର୍ଶ ପରିବେଶ କହିଲେ କିଛି ଅତ୍ୟୁକ୍ତ ହେବନି। କିନ୍ତୁ ଆଜି ଦେଖିସାରିଲା ପରେ ଯେମିତି ଏକ ଶ୍ମଶାନ ଭାବରେ ଏଇଟା ମୋତେ ଦେଖାହେଉଛି। କିନ୍ତୁ ଯେଉଁଭଳି ଭାବରେ ପୁରାତନ ପର୍ଯ୍ୟଟନସ୍ଥଳୀ ସ୍ଥାନ ଯେମିତି ବର୍ତ୍ତମାନ ସରକାର ତରଫରୁ ବିଭିନ୍ନ ଆଡ଼େ ବର୍ତ୍ତମାନ ଚେଷ୍ଟା କରାଯାଉଛି, ଯିଏକି ଚାନ୍ଦିପୋଷରୁ ଆରମ୍ଭ ହେଲାଣି ଏବଂ ରାଉରକେଲାର ହେଲାଣି, ଯାଜପୁର ସ୍ଥଳରେ ମଧ୍ୟ ହୋଇସାରିଲାଣି। ତେଣୁ ଏଠି ଏଭଳି ଏକ ପର୍ଯ୍ୟଟନସ୍ଥଳୀ ସ୍ଥଳ ହେବା ଉଚିତ ଯିଏକି ବାହାରରୁ ମଧ୍ୟ, କେବଳମାତ୍ର ଓଡ଼ିଶାର ନୁହେଁ, ଭାରତ ଦେଶର ବାହାରରୁ ମଧ୍ୟ ପର୍ଯ୍ୟଟନ ସ୍ଥଳମାନେ ଆସିଲେ, ପର୍ଯ୍ୟଟନମାନେ ଯିଏକି ଏଠାରେ ବହୁତ ଆକୃଷ୍ଟ ହୋଇକି ଆସିପାରିବେ। ଯେଭଳି ଆଜି ଧ୍ୱଂସାବଶେଷ ପରିବେଶ ଭିତରେ ଆଜି ଯିଏକି ଛିଡ଼ା ହୋଇଛି, ବାସ୍ତବରେ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଦେଖିଲେ ବଡ଼ ଦୁଃଖ ଲାଗୁଛି ଯେ ମଧ୍ୟ ଓଡ଼ିଶାରେ ଏଭଳି ଏକ ରାଜକୀୟ ସ୍ଥାନ ଥିଲା ଯେଉଁଥିରେ କି ରଜା ଶାସନ କରୁଥିଲେ ଏବଂ ଗଞ୍ଜାମର ଅଧିବାସୀମାନେ ଖୁବ୍ ମଧ୍ୟ ଉନ୍ନତମାନ ରହୁଥିଲେ। କିନ୍ତୁ ନଅଙ୍କ ଦୁର୍ଭିକ୍ଷ ପରେ ପରେ ଏଠାରେ ଏକ ଶ୍ମଶାନ ପାଲଟି ଯାଇଛି ଏବଂ ଇଂରେଜମାନଙ୍କ ଆକ୍ରମଣରେ ଏହା ଏକ ଧ୍ୱଂସାବଶେଷ ମଧ୍ୟ ଡେଭଲପ୍ ହେବା ଦରକାର ଏବଂ ମଧ୍ୟ ସରକାରଙ୍କ ତରଫରୁ ଏଠାରେ କିଛି ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରିବା ଉଚିତ ଏବଂ ମଧ୍ୟ ତାଙ୍କର ସେଥିପାଇଁ ଆମମାନେ ସମସ୍ତେ ଚେଷ୍ଟା କରିବା ଯିଏକି ଆମର ପର୍ଯ୍ୟଟନ ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସମସ୍ତେ ଅନୁରୋଧ କରିବା ଯିଏକି ସେ ସରେ ଆସନ୍ତୁ ଏବଂ ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ଏଠାରୁ ଭଲ ଲାଗିବ ଏବଂ ଇଏ କେମିତି ଭାବରେ ଡେଭଲପ୍ ହୋଇପାରିବ। ମୁଁ ପୋତାଗଡ଼କୁ ସ୍ପେସିଆଲି ବୁଲିବା ପାଇଁ ଆସିଛି। ପୋତାଗଡ଼ର ଏମିତି ସିଚୁଏସନ୍ ଦେଖିଲେ ଲାଗୁଛି କି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଦରକାର। ଗଭର୍ଣ୍ଣମେଣ୍ଟ ଚାହିଁଲେ, ଗଭର୍ଣ୍ଣମେଣ୍ଟ ଯଦି କେବେ ଆସିକି ଥରେ ଦେଖିବ, ଆମ ଯେ ପର୍ଯ୍ୟଟକ ମନ୍ତ୍ରୀ ଅଛନ୍ତି, ସେ ଯଦି ଥରେ ଦେଖିବେ ନା, ତ ତାଙ୍କୁ ପ୍ଲେସ୍ ବହୁତ ଭଲ ଲାଗିବ। ପ୍ଲସ୍ ଯଦି ତାଙ୍କ ତରଫରୁ କିଛି ସପୋର୍ଟ ମିଳିଯିବ ନା, ଏଇ ପ୍ଲେସ୍ଟା ମତଲବ ଓଡ଼ିଶା ନାହିଁ, ଇଣ୍ଡିଆ ନାହିଁ, ୱାର୍ଲଡ୍ରେ ଫେମସ୍। ମୁଁ ଗୁମ୍ଫାଗଡ଼ ଦେଖିଲି, ସେଇଠି ମତଲବ ରାଜା ଅତୀତର ଐତିହାସିକ ମତଲବ ପର୍ଯ୍ୟଟକ ମାନେ ପର୍ଯ୍ୟଟନ ହିସାବରେ ବି ତାଙ୍କର ଏଇଠି ରାଜ୍ୟ ସମ୍ରାଟ ଏଇଠି ଚାଲିଥିଲା ନା ଶାସନ, ତ ସେଇ ହିସାବରେ ଏଇ ଇଲାକା ଦେଖିଲା ବେଳକୁ, ଏରିଆ ଦେଖିଲା ବେଳକୁ ଫିଲ୍ ହେଉଛି ଯଦି କିଛି ବି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ହେଲା, ତ ବହୁତ ଏହାର ଡେଭଲପ୍ ହେଇପାରେ। ଆଉ ଗୁମ୍ଫାଗଡ଼ ଦେଖିଲେ ଯଦି ଗୁମ୍ଫା ତରଫରୁ ବି ଗୁମ୍ଫାକୁ ବି ଯଦି ଟିକେ ଡେଭଲପ୍ କରାଯାଏ, ମାନେ ବହୁତ ସାରା ଭଙ୍ଗାରୁଜା ହିଁ ପଡ଼ିଛି, ସେଇଟା ଆମକୁ ବହୁତ ଖରାପ ଲାଗୁଛି। ଯେହେତୁ ଆମେ ଓଡ଼ିଶା ଲୋକ, ତ ବେଟର ହେବ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିପାରିଲା, ତ ଆମେ ବହୁତ ମାନେ ଫାର୍ଷ୍ଟ ଟାଇମ୍ ନାହିଁ, ସବୁ ଟାଇମ୍ ଆମେ ଭାବିବୁ କି ହଁ ଚାଲ ଏଇଟା ଗୋଟେ ଆମର ଐତିହାସିକ ପ୍ଲେସ୍ ଅଛି, ଆମେ ବୁଲିବା ପାଇଁ ଯିବୁ, ଆମେ ବହୁତ ଖୁସି ହେଇଗଲା। ଏହି ପୋତାଗଡ଼ର ଠିକ୍ ପଛ ଭାଗରେ ରହିଛି ବେଶ୍ ମନମୋହିତ ଦୃଶ୍ୟ ଗଞ୍ଜାମ ମୁହାଣ, ଯେଉଁଠାରେ କି ଋଷିକୁଲ୍ୟା ନଦୀ ସହ ବଙ୍ଗୋପସାଗରର ମିଶ୍ରଣ ସ୍ଥଳୀ ରହିଛି।
ଏହି ପୋତାଗଡ଼ ପର୍ଯ୍ୟଟନ ସ୍ଥଳୀର ବିକାଶ ତଥା ପୁନରୁଦ୍ଧାର ଦାୟିତ୍ୱ ନେଇଥିଲା ରାଜ୍ୟ ପର୍ଯ୍ୟଟନ ବିଭାଗ। ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କାର ଅନୁଦାନ ରାଶି ବିକାଶ କାର୍ଯ୍ୟରେ ଲଗାଇଛନ୍ତି। 2012ରୁ ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ବର୍ତ୍ତମାନ 8 ବର୍ଷ ବିତିଯାଇଥିଲେ ମଧ୍ୟ ଇଞ୍ଚେ ମଧ୍ୟ କାର୍ଯ୍ୟ ଆଗେଲା ଭଳି ମନେ ହେଉନି। ତେବେ କେବେ ସରକାର ଏହି ପର୍ଯ୍ୟଟନ ସ୍ଥଳୀ ପ୍ରତି ଧ୍ୟାନ ଦେବେ ଏବଂ ଏହାର ଭାଗ୍ୟ କେବେ ବଦଳିବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପୋତାଗଡ଼ ଗୋଟେ ଅଛି ବୋଲି ଦେଖିକି ବହୁତ ଖୁସି ଲାଗୁଛି, କିନ୍ତୁ ଦୁଃଖ ବି ଲାଗୁଛି ଯେ ଇଏ ଗୋଡ଼ ବର୍ତ୍ତମାନ ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି, କିଛି ଡେଭଲପମେଣ୍ଟ ହେଇପାରୁ ନାହିଁ। ରାଜାଙ୍କ ସମୟରେ ହେଇଥିଲା, ରାଜାଙ୍କର ଗଲା ପରେ ଏବେ ବି ଧ୍ୱଂସ ବିଧ୍ୱଂସ ଅବସ୍ଥାରେ ପଡ଼ି ରହିଛି। ଏତିକି ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରୁଛି କି ସେ ବି କିଛି ଯଦି ହେଲ୍ପ କରନ୍ତେ ଆମର ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟର ପୋତାଗଡ଼ ବହୁତ ଡେଭଲପ୍ କରନ୍ତା, ଆଉ ବହୁତ ଟୁରିଷ୍ଟମାନେ ବି ଆସିକି ଏଠି ଦେଖିକି ଏନ୍ଜୟମେଣ୍ଟ କରନ୍ତେ ଆଉ ବହୁତ ଖୁସି ଅନୁଭବ କରନ୍ତେ। ଗଞ୍ଜାମର ଗୋଟେ ଇତିହାସର ସ୍ମାରକୀ ଥିଲା, କିନ୍ତୁ ଦୀର୍ଘ ଦିନ ହେଲା ଏହାର ସୁରକ୍ଷା ଠିକ୍ ଭାବେ ହେଇପାରିନଥିବା ଯୋଗୁଁ, ପୁନରୁଦ୍ଧାର ଠିକ୍ ଭାବେ ହେଇପାରିନଥିବା ଯୋଗୁଁ ବର୍ତ୍ତମାନ ତାହା ଏ ଯେଉଁ ଋଷିକୁଲ୍ୟା ନଦୀର ଗର୍ଭରେ ବର୍ତ୍ତମାନ ବିଲୀନ ହେବାକୁ ବସିଲାଣି। ତେଣୁ ଯେହେତୁ ଓଡ଼ିଶାର ଗୋଟେ ଐତିହାସିକ ସ୍ଥାନ, ତେଣୁ ଆମର ଅନୁରୋଧ ଯେ ଏହାର ପୁନରୁଦ୍ଧାର କରାଯାଇ ଏହାକୁ ଯଦି ଠିକ୍ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଏ ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଆସିବ। 1571 ମସିହାରେ ମୋଗଲ ଶାସକଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏହି ଐତିହାସିକ ପୋତାଗଡ଼ ଦୁର୍ଗ, କିନ୍ତୁ ଏବେ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲୁଛି ଏହି ପୋତାଗଡ଼ ଦୁର୍ଗ। ରାଜ୍ୟର ପର୍ଯ୍ୟଟନ ବିଭାଗ ଏହାର କାର୍ଯ୍ୟକୁ ହାତକୁ ନେଇଥିଲା ବେଳେ ବର୍ତ୍ତମାନ ଅଧପାନ୍ତରିଆ ଭାବେ ପଡ଼ିଛି ଏହି ପୋତାଗଡ଼ ସ୍ଥଳ। କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ପୋତାଗଡ଼ ସ୍ଥଳ ଉପରେ ଆଉ ଏହାର ଭାଗ୍ୟ ଖୋଲିବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ପୋତାଗଡ଼ରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିଷ୍ଣୁ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।